ଓଡ଼ିଶା ଉପକୂଳ ଛୁଇଁବରି ବାତ୍ୟା ସିଟ୍ରାଙ୍ଗ ଧାମରାଠାରୁ 200 କିଲୋମିଟର ଦୂରରେ ଅତିକ୍ରମ କରି ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଲଘୁଚାପଟି ଅବପାତର ରୂପ ନେବା ସହିତ 23 ତାରିଖରେ ତୀବ୍ର ଅବପାତରେ ପରିଣତ ହେବ। ଚବିଶରେ ଏହା ସାମୁଦ୍ରିକ ଝଡ଼ ରୂପ ନେବା ପରେ ବାତ୍ୟା ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରିବ। 25 ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ଏହି ବାତ୍ୟା ଓଡ଼ିଶା ସ୍ଥଳଭାଗ ଛୁଇଁବ ନାହିଁ ବୋଲି SRC ପ୍ରଦୀପ ଜେନା କହିଛନ୍ତି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ହେବା ସହ ପବନ ବହିବ। ତେଇଶ ତାରିଖ ରାତିରେ ଆରମ୍ଭ ହେବ ବର୍ଷା। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶା ଉପକୂଳରୁ ଦୂରେଇ ଯିବ ବାତ୍ୟା ସିତ୍ରାଙ୍ଗ, ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। 8ଟି ଜିଲ୍ଲାକୁ ସତର୍କ କରାଯାଇଛି। ଓଡ୍ରାଫ୍ ସହ NDRF ଓ ଅଗ୍ନିଶମ ବାହିନୀ ଆବଶ୍ୟକ ସ୍ଥାନରେ ମୁତୟନ କରାଯିବ। 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କୁହାଯାଇଛି। ବାତ୍ୟା ସିତ୍ରାଙ୍ଗ ଦ୍ୱାରା ବିଶେଷ ଅସୁବିଧା ହେବାର ଆଶଙ୍କା ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି TV।